ମୁଁ କବିତା ପାଠଶାଣୀ ଆପଣମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସପ୍ତମ ଶ୍ରେଣୀ ବିଜ୍ଞାନ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ବିକିରଣ ପ୍ରକ୍ରିୟାରେ ହେଉଥିବା ତାପ ସଞ୍ଚରଣ ବିଷୟରେ ଜାଣିବା। ଦିନବେଳା ବାହାରେ ଛିଡ଼ା ହେଲେ ତୁମକୁ ଗରମ ଲାଗେ। ଆମ ନିଜ ଅନୁଭୂତିରୁ ଆମେ ଜାଣିଛେ ଦିନବେଳା ସୂର୍ଯ୍ୟ ଆକାଶରେ ଥାଆନ୍ତି, ତେଣୁ ଆମକୁ ଗରମ ଲାଗେ। ମନରେ ଏଠି ପ୍ରଶ୍ନ ଉଠେ, ସୂର୍ଯ୍ୟଙ୍କ ଠାରୁ ଏହି ତାପ ଆମ ପାଖକୁ ଆସି ପହଞ୍ଚେ କେମିତି? ଏପରି ପ୍ରଶ୍ନ ମନ ଭିତରେ ସୃଷ୍ଟି ହେବା ସ୍ୱାଭାବିକ, କାରଣ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ମହାକାଶର ଅଧିକାଂଶ ଅଂଶରେ କୌଣସି ମାଧ୍ୟମ ନାହିଁ। ପରିବହନ ଓ ପରିଚାଳନା ପ୍ରକ୍ରିୟାରେ ତାପ ସଞ୍ଚରଣ ସମୟରେ ନିର୍ଦ୍ଦିଷ୍ଟ ମାଧ୍ୟମରେ ଅଣୁଗୁଡ଼ିକ ତାପ ସଞ୍ଚରଣ କରିଥାନ୍ତି। ମାତ୍ର ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ କୌଣସି ମାଧ୍ୟମ ନାହିଁ। ତେବେ ବିନା ମାଧ୍ୟମରେ ତାପ ପୃଥିବୀ ପୃଷ୍ଠରେ ଆସି ପହଞ୍ଚୁଛି କିପରି? ଯେଉଁ ଉପାୟରେ ତାପ ସୂର୍ଯ୍ୟଙ୍କ ଠାରୁ ନିର୍ଗତ ହୋଇ ବିନା ମାଧ୍ୟମରେ ଆସି ପୃଥିବୀ ପୃଷ୍ଠରେ ପହଞ୍ଚେ, ତାକୁ ବିକିରଣ ବା ରେଡିଏସନ୍ କୁହାଯାଏ। ତେଣୁ ଏଠାରେ କ'ଣ ଜାଣିଲ ପିଲାମାନେ? ଆମେ ଜାଣିଲେ ମାଧ୍ୟମ ଥାଉ ବା ନଥାଉ, ଉତ୍ତପ୍ତ ବସ୍ତୁରୁ ତାପ ବିକିରଣ ଦ୍ୱାରା ଚତୁର୍ଦିଗକୁ ସଞ୍ଚରିତ ହୁଏ। ଆସ ଏହାର କେତେକ ଉଦାହରଣ ଦେଖିବା। ପିଲାମାନେ, ତୁମେ କେବେ ଜଳୁଥିବା ହିଟର ସାମ୍ନାରେ ଛିଡ଼ା ହୋଇଛ? ହିଟର ସାମ୍ନାରେ ଛିଡ଼ା ହେଲେ ଆମେ ବିକିରଣ ପ୍ରକ୍ରିୟାରେ ନିର୍ଗତ ହେଉଥିବା ତାପ ପାଇଥାଉ। ସେହିପରି ଗୋଟିଏ ଗରମ ପାତ୍ର ଚୁଲିରୁ ଓହ୍ଲାଇ ରଖିଦେଲେ ତାହା କ୍ରମଶଃ ଥଣ୍ଡା ହୋଇଯାଏ, କାରଣ ତାହା ବିକିରଣ ପ୍ରକ୍ରିୟାରେ ତାପ ହରାଇଥାଏ ଏବଂ ଏହି ତାପ ଚାରିପାଖରେ ଥିବା ପରିବେଶକୁ ଚାଲିଯାଏ। ଠିକ୍ ସେହିପରି ଆମ ଶରୀର ମଧ୍ୟ ବିକିରଣ ଦ୍ୱାରା ପରିବେଶକୁ ତାପ ପ୍ରଦାନ କରେ ବା ପରିବେଶରୁ ତାପ ଗ୍ରହଣ କରିଥାଏ। ପ୍ରତ୍ୟେକ ଉତ୍ତପ୍ତ ବସ୍ତୁ ତାପ ବିକିରଣ କରିଥାନ୍ତି। ଏହି ବିକିରିତ ତାପ ଅନ୍ୟ ବସ୍ତୁ ଉପରେ ପତିତ ହେଲେ ଏହି ତାପର କିଛି ଅଂଶ ପ୍ରତିଫଳିତ ହୁଏ, ଅନ୍ୟ ଏକ ଅଂଶ ସଞ୍ଚରିତ ହୁଏ ଏବଂ ବାକି ଅଂଶତକ ଅବଶୋଷିତ ହୁଏ। ଆପତିତ ତାପର ଏହି ଅବଶୋଷିତ ଅଂଶ ହିଁ ବସ୍ତୁର ତାପମାତ୍ରା ବୃଦ୍ଧି କରାଇଥାଏ। କଳା ରଙ୍ଗ ତାପର ସୁଅବଶୋଷକ ଅଟେ। ଆସ ଏହାକୁ ଏକ ପରୀକ୍ଷା ମାଧ୍ୟମରେ ଜାଣିବା। ପରୀକ୍ଷାଟିକୁ କରିବା ପାଇଁ କ'ଣ ଆବଶ୍ୟକ? ଦୁଇଟି ଟିଣ ପାତ୍ର ବା ଡବା, ସେଥିମଧ୍ୟରୁ ଗୋଟିଏ ଡବା ଧଳା ରଙ୍ଗ ଏବଂ ଅନ୍ୟଟି କଳା ରଙ୍ଗ ଦିଆଯାଇଥିବା ଆବଶ୍ୟକ। ପାତ୍ର ଦୁଇଟିରେ ସମାନ ପରିମାଣର ପାଣି ଭର୍ତ୍ତି କର। ବର୍ତ୍ତମାନ ପାତ୍ର ଦୁଇଟିକୁ ନେଇ ଦ୍ୱିପ୍ରହର ଖରାରେ ଉଜ୍ଜ୍ୱଳ ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନରେ ରଖିଦିଅ। ପ୍ରାୟ 1 ଘଣ୍ଟାର ସମୟ ବ୍ୟବଧାନରେ ଡବା ଦୁଇଟିରେ ଥିବା ପାଣିର ତାପମାତ୍ରାକୁ ମାପିବା। ପ୍ରଥମେ କଳା ରଙ୍ଗ ଦିଆଯାଇଥିବା ପାତ୍ରରେ ଥିବା ପାଣିର ତାପମାତ୍ରାକୁ ମାପିବା। ଏଠାରେ ଡବାକୁ ହାତରେ ଛୁଇଁଲେ ତାପମାତ୍ରା ଅନୁଭବ କରିହେଉଛି ବୋଲି ତୁମେମାନେ ଜାଣିପାରୁଥିବ। ବର୍ତ୍ତମାନ କଳା ରଙ୍ଗ ଡବାରେ ଥିବା ପାଣିର ତାପମାତ୍ରାକୁ ଗୋଟିଏ ପରୀକ୍ଷାଗାର ଥର୍ମୋମିଟର ସାହାଯ୍ୟରେ ମାପିବା। ପିଲାମାନେ, ଥର୍ମୋମିଟରରେ ଥିବା ପାରଦ ସ୍ତମ୍ଭକୁ ଭଲ ଭାବରେ ଲକ୍ଷ୍ୟ କର। ପାରଦ ସ୍ତମ୍ଭ କିପରି ଧୀରେ ଧୀରେ ଉପରକୁ ଉଠୁଛି ତାହା ଭଲ ଭାବରେ ଦେଖିନିଅ। ଏଠାରେ ତୁମେମାନେ ଦେଖିପାରୁଥିବ ପାରଦ ସ୍ତମ୍ଭ 50 ଡିଗ୍ରୀରୁ ସାମାନ୍ୟ ତଳକୁ ଦର୍ଶାଉଛି, ଅର୍ଥାତ୍ ଏଠାରେ ପାଣିର ତାପମାତ୍ରା ପ୍ରାୟ 50 ଡିଗ୍ରୀ ଅଟେ।
ବର୍ତ୍ତମାନ ଆମେ ଧଳା ରଙ୍ଗ ଡବାରେ ଥିବା ପାଣିର ତାପମାତ୍ରାକୁ ଅନ୍ୟ ଏକ ପରୀକ୍ଷାଗାର ଥର୍ମୋମିଟର ନେଇ ମାପିବା। ଥର୍ମୋମିଟରଟିକୁ ପାଣିରେ ଧୀରେ ଧୀରେ ବୁଡ଼ାଇବା, ଯେପରି ଏହାର ବଲ୍ବଟି ଡବାର ତଳେ ନ ଲାଗିବ। ଉଠୁଥିବା ପାରଦ ସ୍ତମ୍ଭକୁ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବ ଏହା 40 ଡିଗ୍ରୀ ଦର୍ଶାଉଛି, ଅର୍ଥାତ୍ ଏଠାରେ ପାଣିର ତାପମାତ୍ରା 40 ଡିଗ୍ରୀ ଅଟେ। ପିଲାମାନେ, ତୁମେମାନେ ଏଠାରେ କ'ଣ ଜାଣିଲ? ଏଠାରେ କେଉଁ ଡବାରେ ଥିବା ପାଣିର ତାପମାତ୍ରା ଅଧିକ ହେଉଛି? ଉତ୍ତର ନିଶ୍ଚୟ କଳା ଡବା। ଏଠାରେ ଆମେ କ'ଣ ଜାଣିଲେ? କଳା ରଙ୍ଗ ଅଧିକ ତାପ ଅବଶୋଷଣ କରିଥାଏ, ତେଣୁ କଳା ରଙ୍ଗ ଡବାରେ ଥିବା ପାଣିର ତାପମାତ୍ରା ଧଳା ରଙ୍ଗ ଡବାରେ ଥିବା ପାଣିର ତାପମାତ୍ରା ଠାରୁ ଅଧିକ ରହିଲା। ବର୍ତ୍ତମାନ ପାତ୍ର ଦୁଇଟିକୁ ଖାଲି କରି ସେଥିରେ ସମ ପରିମାଣର ଗରମ ପାଣି ନେବା, ଯାହାର ତାପମାତ୍ରା 70 ଡିଗ୍ରୀ ଅଛି ବୋଲି ତୁମେମାନେ ପାରଦ ସ୍ତମ୍ଭରୁ ଜାଣିପାରୁଥିବ। ପାତ୍ର ଦୁଇଟିକୁ ପ୍ରାୟ 20 ମିନିଟ୍ ପାଇଁ କୋଠରୀ ଭିତରେ ଛାଇରେ ରଖିଦେବା। ବର୍ତ୍ତମାନ ଆମେ କଳା ରଙ୍ଗ ପାତ୍ରରେ ଥିବା ପାଣିର ତାପମାତ୍ରାକୁ 15 ମିନିଟ୍ ବ୍ୟବଧାନରେ ମାପିବା। ଏହାର ତାପମାତ୍ରା ପ୍ରାୟ 41 ଡିଗ୍ରୀ ଥିବାର ତୁମେମାନେ ଦେଖିପାରୁଥିବ। ବର୍ତ୍ତମାନ ଆମେ ଥର୍ମୋମିଟରଟିକୁ କଳା ରଙ୍ଗ ପାତ୍ରରେ ଥିବା ପାଣିରୁ ବାହାର କରି ଧଳା ରଙ୍ଗ ପାତ୍ରରେ ଥିବା ପାଣିରେ ବୁଡ଼ାଇବା। ପାରଦ ସ୍ତମ୍ଭକୁ ପିଲାମାନେ ଲକ୍ଷ୍ୟ କର। ପାରଦର ସ୍ତମ୍ଭ ପ୍ରାୟ ପାଖାପାଖି 50 ଡିଗ୍ରୀ ପର୍ଯ୍ୟନ୍ତ ଉଠୁଥିବାର ତୁମେମାନେ ଦେଖୁଥିବ। ଏଠାରେ ଆମେ କ'ଣ ପର୍ଯ୍ୟବେକ୍ଷଣ କଲେ? କଳା ରଙ୍ଗ ଡବାରେ ଥିବା ପାଣି ଶୀଘ୍ର ଥଣ୍ଡା ହୋଇଯାଉଛି, ଅର୍ଥାତ୍ କଳା ରଙ୍ଗ ତାପର ସୁଅବଶୋଷକ ହେବା ସହ ଶୀଘ୍ର ତାପ ବିକିରଣ କରି ଥଣ୍ଡା ମଧ୍ୟ ହୋଇଯାଉଛି। ଅନ୍ୟ ପକ୍ଷରେ ଧଳା ରଙ୍ଗ କମ୍ ତାପ ବିକିରଣ କରିଛି, ତେଣୁ ଏହାର ତାପମାତ୍ରା ଅଧିକ ଅଛି। ଆସ ବିକିରଣ ବିଷୟରେ ଅଧିକ ତଥ୍ୟ ଜାଣିବା। ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ବାହାରୁଥିବା ତାପ ପୃଥିବୀ ପୃଷ୍ଠରେ ପହଞ୍ଚେ, ସେତେବେଳେ ଏହା ବାୟୁମଣ୍ଡଳକୁ ଗରମ କରିନଥାଏ, କାରଣ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ତାପ ପୃଥିବୀରେ ପହଞ୍ଚିବା ପାଇଁ ବାୟୁ କଣିକାର ଆବଶ୍ୟକତା ହୋଇନଥାଏ। ପୃଥିବୀ ପୃଷ୍ଠରେ ଏହି ତାପ ପଡ଼ିବା ପରେ ଏହାର କିଛି ଅଂଶ ଅବଶୋଷିତ ହୁଏ ଏବଂ ଅଧିକ ଅଂଶ ବାୟୁମଣ୍ଡଳକୁ ବିକିରିତ ହୋଇଥାଏ। ତାପର କିଛି ଅଂଶ ପରିବେଶକୁ ପ୍ରତିଫଳିତ ହୋଇଥାଏ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା ତାପ ଯେତେବେଳେ କୌଣସି ବସ୍ତୁ ଉପରେ ପତିତ ହୁଏ, ବସ୍ତୁଟି ଦ୍ୱାରା କିଛି ତାପ ଅବଶୋଷିତ ହୁଏ, କିଛି ପ୍ରତିଫଳିତ ମଧ୍ୟ ହୁଏ। ବସ୍ତୁ ଯେତେ ଅଧିକ ତାପ ଗ୍ରହଣ କରେ, ସେତେ ଅଧିକ ଉତ୍ତପ୍ତ ହୁଏ। କଳା ରଙ୍ଗ ଧଳା ରଙ୍ଗ ତୁଳନାରେ ଅଧିକ ତାପ ଅବଶୋଷଣ କରେ, ତେଣୁ ଆମେ ଶୀତ ଦିନେ କଳା କିମ୍ବା ଗାଢ଼ ରଙ୍ଗର ବସ୍ତ୍ର ପରିଧାନ କରିଥାଉ। ଏହା ତାପର ସୁଅବଶୋଷକ ହୋଇଥିବାରୁ ଆମ ଶରୀରକୁ ଉଷୁମ ରଖିଥାଏ। ଅନ୍ୟପକ୍ଷରେ ଧଳା କିମ୍ବା ହାଲକା ରଙ୍ଗ ବହୁତ କମ୍ ତାପ ଅବଶୋଷଣ କରିଥାଏ, ତେଣୁ ଆମେ ଗ୍ରୀଷ୍ମ ଋତୁରେ ଧଳା କିମ୍ବା ହାଲକା ରଙ୍ଗର ବସ୍ତ୍ର ପରିଧାନ କରିଥାଉ। ଏହା ଆମ ଶରୀରକୁ ଆରାମ ଦେଇଥାଏ।
ତୁମେମାନେ ଦେଖିଥିବ ଘରେ ରୋଷେଇ ହେଉଥିବା କେତେକ ବାସନର ତଳ ପୃଷ୍ଠରେ କଳା ରଙ୍ଗ ଦିଆଯାଇଥାଏ। ଏହାର କାରଣ କଳା ରଙ୍ଗ ଗ୍ୟାସ୍ ଶିଖାରୁ ଅଧିକ ପରିମାଣର ତାପ ଗ୍ରହଣ କରେ ଏବଂ ଖାଦ୍ୟ ଶୀଘ୍ର ରାନ୍ଧି ହୋଇଯାଏ। ପିଲାମାନେ, ତୁମେମାନେ ସୋଲାର ହିଟର ଦେଖିଥିବ, ଯେଉଁଗୁଡ଼ିକ ପାଣି ଗରମ କରିବା ପାଇଁ ବ୍ୟବହୃତ ହୋଇଥାଏ। ଏଥିରେ କଳା ରଙ୍ଗର ମେଟାଲ ସିଟ୍ ସବୁ ବ୍ୟବହାର ହୋଇଥାଏ, କାରଣ କଳା ରଙ୍ଗ ସୂର୍ଯ୍ୟଙ୍କ ଠାରୁ ଅଧିକ ତାପ ଗ୍ରହଣ କରି ପାଣିକୁ ଶୀଘ୍ର ଗରମ କରିଥାଏ। କଳା ରଙ୍ଗ ଯେପରି ଅଧିକ ତାପ ଗ୍ରହଣ କରିଥାଏ, ସେହିପରି ଅଧିକ ପରିମାଣର ତାପ ମଧ୍ୟ ବିକିରଣ କରିଥାଏ। ସେଥିପାଇଁ କାର୍ ଇଞ୍ଜିନ୍ର ରେଡିଏଟର ରଙ୍ଗ କଳା ହୋଇଥାଏ। ଏହା ଯେତେ ଶୀଘ୍ର ତାପ ଇଞ୍ଜିନ୍ରୁ ଗ୍ରହଣ କରେ, ସେତେ ଶୀଘ୍ର ତାପ ପରିବେଶକୁ ବିକିରଣ କରି ଇଞ୍ଜିନ୍କୁ ଥଣ୍ଡା ରଖିଥାଏ। ତୁମେମାନେ ଦେଖିଥିବ ହଟ୍କେସ୍ର ଭିତର ପାର୍ଶ୍ୱ ଅଧିକ ଚକ୍ଚକ୍ ଏବଂ ମସୃଣ ହୋଇଥାଏ, କାରଣ ମସୃଣ ପୃଷ୍ଠ ବହୁତ କମ୍ ପରିମାଣର ତାପ ଗ୍ରହଣ କରିଥାଏ ଏବଂ ଅଧିକ ତାପକୁ ପ୍ରତିଫଳନ କରିଥାଏ। ତେଣୁ ଏହି ପାତ୍ରରେ ଖାଦ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଗରମ ରହିପାରେ। ଆଶା କରୁଛି ପିଲାମାନେ ତାପ ବିକିରଣ ପ୍ରକ୍ରିୟା ଏବଂ ଏହା କାହା ଉପରେ ନିର୍ଭର କରେ ତୁମେମାନେ ବୁଝିପାରିଥିବ। ଧନ୍ୟବାଦ।